ଡାଲଖାଇ ହେଉଛି ଅତୀତର ଗୌରବମୟ ଇତିହାସର ଝଲକ। ଏହା ମାଧ୍ୟମରେ ଆମେ ଆଦିବାସୀ ଦଳିତମାନଙ୍କର ଐତିହ୍ୟ ପରମ୍ପରା, ଭାଷା, ବଜା, ନାଚ, ଗୀତ ଓ ସଂସ୍କୃତିକୁ ଆମେ ଜାଣିପାରୁ। ପ୍ରକୃତରେ କହିବାକୁ ଗଲେ ଡାଲଖାଇ ପରମ୍ପରା ହେଉଛି ଏଇଟା ଆଦିବାସୀ ଓ ଦଳିତ ମାନଙ୍କର ମାନେ ଏଇ ପରମ୍ପରା। ଏଇଟା ଦଳିତ ଲୋକମାନେ ଯେଉଁମାନେ କି ଗଣ୍ଡା, ସେମାନେ ସେଇଥିରେ ବାଜା ବଜାଇଥାନ୍ତି। ଯେଉଁ ଜିଇଁବାର ଜୀବନଶୈଳୀର ମାଧ୍ୟମ ଅଛି, ତାଙ୍କର ଜୀବନଶୈଳୀକୁ ମାନେ ସାମ୍ନାକୁ ଆଣିବା ପାଇଁ ଗୀତ ମାଧ୍ୟମରେ ତାକୁ ପରିପ୍ରକାଶ କରିଥାନ୍ତି। ଯେତେବେଳେ ଡାଲଖାଇଟା ଝିଅମାନେ ନାଚୁଥାନ୍ତି, ବିଭିନ୍ନ ସମୟରେ ପୁଅମାନେ ସେଠାକୁ ଯାଆନ୍ତି ଆଉ ବିଭିନ୍ନ ଝିଅମାନଙ୍କ ସହିତ ଗୀତ ମାଧ୍ୟମରେ ତାଙ୍କର ଭାବର ଆଦାନ ପ୍ରଦାନ ହୁଏ। ସେଠିରେ ତାଙ୍କର ଦେଖା ପରିଚୟ ହୋଇସାରିଲା ପରେ ହୁଏତ ତାଙ୍କର ଭବିଷ୍ୟତ ପାଇଁ ସେଇଟା ବାସ୍ତବରେ ସାମାଜିକ ସ୍ୱୀକୃତି ବି ଯେଉଁଟା ଆମେ କହୁଛୁ, ବିବାହ ଯେଉଁଟା କହୁଛୁ, ସେହି ସ୍ତର ପର୍ଯ୍ୟନ୍ତ ବି ଯାଏ। ଯେଉଁଟା ଆମେ ଯେତେବେଳେ ବୁଲି ସବୁ ଗାଁକୁ ଯେତେବେଳେ ଯାଉଥିଲୁ, ଆମକୁ ଅଟକାଉଥିଲେ। ଆଉ ଡାଲଖାଇର ଗୋଟେ ପରମ୍ପରା ହେଉଛି ଯେ ଯେଉଁ ସମୟରେ ଯେଉଁଠି ଡାଲଖାଇ ମାନେ ହେଉଥିବ, ସେନେ ଆପଣମାନଙ୍କୁ ଅଟକାଇବେ। ଅଟକାଇ ସାରିଲା ପରେ ଆପଣଙ୍କୁ ଗୀତ ଗାଇବେ। ଗୀତ ଗାଇ ସାରିଲା ପରେ କିଛି ତାଙ୍କୁ ମାନେ କିଛି ପଇସା ଆକାରରେ ତାଙ୍କୁ ଯେଉଁଟା ବି ଆପଣଙ୍କ ପାଖରେ ମାନେ ଯେଉଁଟା ବି ଥିବ, ନିଜ ପାଖରେ ଯେଉଁଟା ଥିବ, ସେଇଟା ତାଙ୍କୁ ମାନେ ମୁକ୍ତ ହସ୍ତରେ ତାଙ୍କୁ ପ୍ରଦାନ କରିବେ। ତାଙ୍କୁ ଆଦିମ କାଳରୁ ଏଇ କଲଚର୍ଟା ଚାଲି ଆସିଛି। ତ ଏବେ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଯେଉଁ ସହରର ଦୁର୍ଗା ଯେଉଁ କହୁଛନ୍ତି, ସେଇ ଦୁର୍ଗା କଲଚର୍ଟା ଏବେ ସେଇ ମୂଳ ଡାଲଖାଇକୁ ମାନେ ଧ୍ୱଂସ କରିବାରେ ଲାଗିଛି। ସାମ୍ପ୍ରତିକ ପରିସ୍ଥିତିରେ ମୂଳ ଡାଲଖାଇ ସହର ଓ ବଜାର ଦ୍ୱାରା ପ୍ରଭାବିତ ହୋଇ ନିଜର ଅସ୍ମିତା ହରାଇବାକୁ ବସିଲାଣି ଓ ଏହାକୁ ଭିନ୍ନ ରୂପରେ ଉପସ୍ଥାପନ କରାଯାଉଛି। ତେଣୁ ମୂଳ ଡାଲଖାଇର ସୁରକ୍ଷା ହେବା ଆବଶ୍ୟକ। ମୁଁ ଲମ୍ବୋଦର ଟାକ୍ରି ଘୋଚାପାଲି ଗାଁରୁ, ବଲାଙ୍ଗୀର ଜିଲ୍ଲା, ଓଡ଼ିଶାରୁ, ଇଣ୍ଡିଆ ଅନର୍ଡ଼ ପାଇଁ।